ପରବର୍ତ୍ତୀ ଖବରକୁ ଦେବଗଡ଼ ଜିଲ୍ଲା ଆଦିବାସୀ ମହାସଂଘ ପକ୍ଷରୁ ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳିତ ହୋଇଛି। ଏ ଅବସରରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଆଦିବାସୀ ମହାସଂଘର ସଦସ୍ୟମାନେ ପାରମ୍ପରିକ ବେଶପୋଷାକରେ ପୋଷ୍ଟ ଅଫିସ୍ ଛକରୁ ବାହାରି ଗୋପାଳଜୀଙ୍କ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ମହାସଂଘର ସଭାପତି ସେମ୍ ହେମ୍ବ୍ରମ୍ଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବେ ବୀରମିତ୍ରପୁର ବିଧାୟକ ଜର୍ଜ ତେର୍କି ଯୋଗ ଦେଇଥିଲେ। ଏଥିସହିତ ସମ୍ମାନିତ ଅତିଥି ଭାବେ କଂଗ୍ରେସ ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ମହାନ୍ତି, ଜିଲ୍ଲା ଓକିଲ ସଂଘ ସଭାପତି ଦିଲୀପ କୁମାର ଗୁରୁ ଓ ସିଦ୍ଧେଶ୍ୱର ଗୁରୁ ପ୍ରମୁଖ ଯୋଗ ଦେଇଥିଲେ। ଅସୁସ୍ଥ ହେଲେ ଲୋକେ ମେଡିକାଲ ଯାଆନ୍ତି, ହେଲେ ଯଦି ମେଡିକାଲର ପରିବେଶ ସୁସ୍ଥ ରହିବନି ସେଠାରେ ରୋଗୀର ସୁସ୍ଥ ହେବ କେମିତି? ଖୋର୍ଦ୍ଧା ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଦେଖି କିଛି ଏଭଳି ପ୍ରଶ୍ନ କରୁଛନ୍ତି ଲୋକେ। ଅସ୍ୱାସ୍ଥ୍ୟକର ପରିବେଶରେ ପଡ଼ି ରହିଛି ସ୍ୱାସ୍ଥ୍ୟ କେନ୍ଦ୍ର, ଯାହାକୁ ନେଇ ଲୋକଙ୍କ ଭିତରେ ବଢ଼ୁଛି ଅସନ୍ତୋଷ। ଏ ହେଉଛି ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ ଭିତରେ ଥିବା ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର। ବାହାରୁ ଏକଦମ ଚକାଚକ, ତେବେ ଭିତର ଦୃଶ୍ୟ କିନ୍ତୁ ପୁରା ଅଲଗା। ଦେଖନ୍ତୁ କିଭଳି ପରିବେଶ ଭିତରେ ଚିକିତ୍ସା କରାଯାଉଛି, କେଉଁଠି ମଦ ବୋତଲ ପଡ଼ିଛି ତ ପୁଣି କେଉଁଠି ଚିକିତ୍ସାରେ ବ୍ୟବହୃତ ସାମଗ୍ରୀ ଏଣେତେଣେ ପଡ଼ି ରହିଛି। ଡଷ୍ଟବିନ୍ ତା ସ୍ଥାନରୁ ଗାୟବ ହୋଇଯାଇଥିବା ବେଳେ ଶୌଚାଳୟରେ ଜମି ରହିଛି ପାଣି। ଚିକିତ୍ସା ପାଇଁ ଆସି ରୋଗୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଦେଖନ୍ତୁ ସୁବିଧା ଏମିତି ସବୁ ପାନ ଛେପ, ଏଠି ଜରି ଫରି ସବୁ ପଡୁଛି ଆଉ ପରିଷ୍କାର ନାହିଁ ଆଉ ଅସନା ହେଉଛି, ମଶା ଫସା ବୋହୁଛନ୍ତି ପିଲାଙ୍କଠି ଆଉ ସକାଳେ କ'ଣ ଆଣୁଛନ୍ତି ଝାଡ଼ୁ ମାରିକି ଯାଉଛନ୍ତି, ଫିନାଇଲ ନାହିଁ, ଦୁର୍ଗନ୍ଧ, ମଇଳା ଅସନା ହେଉଛି, ଆଉ ଏଗୁଡ଼ା କେମିତି ଚଳିବୁ? ନା ଜମା ଫିନାଇଲ ପଡ଼ୁନି, ସକାଳେ ନଅଟା ଆଠଟା ନଅଟାକୁ ଆସି ଟିକେ ଓଳେଇ ଦେଇ ଯାଉଛନ୍ତି, ଦିନ ଯାକ ଗଲା କିଛି ନାହିଁ, ଜମା ଆସିବାର ନାହାନ୍ତି ଡାକ୍ତର କି ନର୍ସ କେହି ନାହିଁ। କୁକୁରମାନଙ୍କର ଏଠି ରାଜ ଚାଲିଛି, ମଦ ଆଡ଼ ଜମିଛି, ଉପରେ ମଦ ବି ଲୋକ ପିଆ ବି କରୁଛନ୍ତି, ତାପରେ ପରିଷ୍କାର ଇଏ ନାହିଁ, ପୋଛା ପୋଛି ଇଏ ସିଏ କିଛି ଇଏ ନାହିଁ, ରାତିରେ ବି ଡକ୍ଟରମାନେ ବି ରହୁନାହାନ୍ତି, ଡକ୍ଟରମାନଙ୍କୁ ବି ଆସିଲା ବେଳକୁ ପେସେଣ୍ଟମାନେ ହଇରାଣ ହେଉଛନ୍ତି, ନର୍ସମାନଙ୍କର ବି ଏଠି ଟିକେ ବେଶୀ ରାଜୁତି ଚାଲୁଛି। ଶହେ ଶଯ୍ୟା ବିଶିଷ୍ଟ ଏହି ଚିକିତ୍ସାଳୟରେ ବାରଣ୍ଡାରେ ପଡ଼ି ରହିଛନ୍ତି ରୋଗୀ ଓ ଶିଶୁ। ସମସ୍ୟା ନେଇ ଆମେ ମେଡିକାଲ ଏଡିଏମ୍ଓଙ୍କ ସହିତ ଯୋଗାଯୋଗ କଲୁ। ତାଙ୍କ କହିବା କଥା, ଦାୟିତ୍ୱରେ ଥିବା ମ୍ୟାନେଜରଙ୍କୁ ବାରମ୍ବାର ତାଗିଦ କରିବା ପରେ ମଧ୍ୟ ମେଡିକାଲକୁ ପରିଷ୍କାର କରିବାରେ ସେ ବିଫଳ ହେଉଛନ୍ତି। କିଛି ଦିନ ମଧ୍ୟରେ ମେଡିକାଲର ସଫେଇ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏଡିଏମ୍ଓ। ସନ୍ଧ୍ୟା ସମୟରେ ଅସାମାଜିକ ଲୋକଙ୍କର ଆଡ଼ା ଜମୁଛି, ବାଇକ୍ ଚୋରି ବି ହେଭି ଚାଲିଛି ମେଡିକାଲ କ୍ୟାମ୍ପସ୍ ଭିତରେ, ତେଣୁ ଆମେ ଅନୁରୋଧ କରୁଛୁ ଆପଣଙ୍କର କ୍ୟାମେରା ମିଡ଼ିଆ ମାଧ୍ୟମରେ ଯେ ଏଠି ଡାକ୍ତର ଆପଏଣ୍ଟମେଣ୍ଟ କରାଯାଉ, ଯେଉଁ ବିରାଟ କାଚ ଘର ତିଆରି ହୋଇଛି ସେ କାଚ ଘରେ ସେତିକି ପରିମାଣରେ ଆଜ୍ଞା ନାହାନ୍ତି ଡାକ୍ତର ନାହାନ୍ତି କି ସେତିକି ପରିମାଣରେ ନର୍ସ ନାହାନ୍ତି। ଆମର ହସ୍ପିଟାଲ ମ୍ୟାନେଜର, ତାଙ୍କୁ ଦାୟିତ୍ୱ ଦେଇଛି ମୁଁ, ତିନି ଚାରି ମାସ ହେଲାଣି ଦାୟିତ୍ୱ ଦେଲିଣି, ସିଏ ଯଦି ବାରମ୍ବାର ସବୁବେଳେ ନିଜେ ସୁପରଭାଇଜ୍ କରିକିରି ଜିନିଷଟାକୁ ଇଏ କରନ୍ତେ, କିମ୍ବା ସୁଇପରକୁ ଜଣକୁ ସୁପରଭାଇଜ୍ ରଖିକିରି କଥା କରନ୍ତେ, ତାହେଲେ କେତେଟା ଅଂଶରେ ଯାହା ହୁଅନ୍ତା। ଆମେ ତାଙ୍କୁ ବହୁତ ଥର ତାଗିଦ କଲୁଣୁ, ବର୍ତ୍ତମାନ ମୁଁ କାଲିଠାରୁ ଏଇଟାକୁ ଦାୟିତ୍ୱ ନେଇଛି, ମୁଁ ସମ୍ପୂର୍ଣ୍ଣ ଭାବରେ ସେ ବିଲ୍ଡିଂଟାକୁ ସଫା କରାଇକିରି ତାପରେ ସିଡିଓଙ୍କୁ ଡାକିକିରି ଦେଖାଇବି ଜିନିଷ ଏଇଭଳି ପ୍ରକାର କରାହେଇଛି। ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ହେଉଛି ଅନେକ ଯୋଜନା, ହେଲେ ମେଡିକାଲ ପରିବେଶ ଯଦି ଭଲ ନ ରହିବ ତେବେ ରୋଗୀ ସୁସ୍ଥ ହେବେ କେମିତି? ଖୋର୍ଦ୍ଧାରୁ ସନ୍ତୋଷ ବାରିକ, News18 ଓଡ଼ିଆ। ବୌଦ୍ଧ କଣ୍ଟମାଳ ବରଗୁଚ୍ଛା ପଞ୍ଚାୟତରେ ହିତାଧିକାରୀ ହଟହଟା, ପ୍ରଶାସନିକ ସ୍ଥାଣୁତା ଯୋଗୁଁ ହିତାଧିକାରୀଙ୍କ ଟଙ୍କା ହରିଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ କହିଛନ୍ତି। ବୃଦ୍ଧ ବୃଦ୍ଧା ବିଧବା ଦିବ୍ୟାଙ୍ଗ ହିତାଧିକାରୀଙ୍କ ପାଇଁ ଆସୁଥିବା ଭତ୍ତାର ହେଉଛି ହରିଲୁଟ୍। କିଛି ଦୁର୍ନୀତିଘୋର ଅଧିକାରୀଙ୍କ ଦୁର୍ନୀତି ଯୋଗୁଁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗୋଛା ପଞ୍ଚାୟତରେ ହିତାଧିକାରୀ ସେମାନଙ୍କ ପ୍ରାପ୍ୟ ପାଉନଥିବା ନେଇ ହୋଇଛି ଅଭିଯୋଗ। ଜଣେ କି ଦୁଇଜଣ ନୁହେଁ, 96 ଜଣ ହିତାଧିକାରୀଙ୍କ ଟଙ୍କା ହଡପ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀ। ମୁଇଁ 3 ମାସ ହେଲାନ ଭତ୍ତା ନାହିଁ ପାଇବାର କେ, ଆର ଆସି ଆସିକିରି ଖାଲି ଫେରୁଛେ, ସେ ପଇସା କିଏ ଖାଇ କୁଆ ଦେଇଛେ ଦେବାର ନାକି କିଛି ନାହିଁ, ଖାଲି ଫେରୁଛେ ନ, ମୁଇଁ ଖାଇ ଦେଇଛେ ତ ନାଇଁ ଦେଇ, ମୁଇଁ ତ ଫିରି ଫିରି ଯାଉଛେ ଯେବେ ହେଲେ ବି, ମାସକର ପଇସା
ଖାଇ ଦେଇଛନ୍, ମତେ ଦେବା ନାହିଁ, ତିନି ଚାରି ମାସ ହେଲାନ ଫେରଉଛନ୍, କିଏ ମିଶିକିରି ଖାଉଛନ୍, ଭେଲୁବୁଲୁ ଖାଉଛେ କି ସରପଞ୍ଚ ଖାଉଛେ କି ମେମ୍ବର ଖାଉଛେ ଯେ ଆଜ୍ଞା, ସେ କଥା ମୁଇଁ ନାଇଁ ଜାନେ, ହେଲେ ମୋର ପଇସା କାଁ ହେଲା ଯେ ନାଇଁ ଦେଉଛନ୍। ଦେଖନ୍ତୁ ଏ ତଥ୍ୟକୁ, ଏ ହେଉଛି ହିତାଧିକାରୀ ଦଫେ ପ୍ରଧାନଙ୍କ ଖାତା। ହେଲେ କେଉଁ ମାସରେ 300 ଟଙ୍କା ଦିଆଯାଇଛି ତ କେଉଁ ମାସରେ ତାହା ଦିଆଯାଇନି, ସେହିପରି ଅନ୍ୟ ଜଣେ ହିତାଧିକାରୀ ସୁମନ୍ତ ଲୁହାଙ୍କ ଖାତାକୁ ବି ଦେଖନ୍ତୁ। ସେ ପ୍ରକୃତରେ ମାସିକ 500 ଟଙ୍କା ପାଇବା କଥା, ମାତ୍ର ତାଙ୍କୁ କେତେବେଳେ 300 ତ କେତେବେଳେ 400 ଟଙ୍କା ଦିଆଯାଇଛି, ପୁଣି କେତେବେଳେ 600 ଟଙ୍କା। ସେହିପରି ଲଳିତା ମହାନନ୍ଦଙ୍କ ଖାତାରେ ବି ଅନିୟମିତତା। ସେ କେବଳ ପାଇଛନ୍ତି ଅଗଷ୍ଟ ଏବଂ ଅକ୍ଟୋବରର ଭତ୍ତା। ସେପଟେ ଘଟଣାର ତଦନ୍ତ ପରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କଣ୍ଟାମାଳ ବିଡିଓ। ମୁଁ କାଗଜପତ୍ର ଦେଇଥିଲି, ଗଲା ଜାନୁଆରୀ ମାସ ଦେଇଥିଲୁ, ଗଲା ବର୍ଷେ, ଗଲା ବର୍ଷେ ପରେ ଏଇଟା ଭତ୍ତା ମିଳିଲା। ଭତ୍ତା ମିଳି ସାରା ପରେ ଆଜ୍ଞା 5 ମାସର ପଇସା ଆସିଥିଲା, 5 ମାସର ପଇସାରେ 2 ମାସର ଖାଇଲେ, 3 ମାସର ଭତ୍ତା ଦେମୁ ବୋଇଲେ, ଆର 2 ମାସର ଦେଇକିରି ମାସେ ମାସକର କାର୍ଡ଼ରେ ଲେଖି ଦେଇଛନ୍ ଆଜ୍ଞା। ସେ ଅଭିଯୋଗ ବାହାରିଲା ପରେ ଆମେ ତାର ନେକ୍ସଟ ଦିନ SEO ଏବଂ GPOଙ୍କୁ 2 ଜଣ ଏକ୍ସଟେନସନ୍ ଅଫିସରଙ୍କୁ ପଠାଇଥିଲୁ, ସେମାନେ ବରଗୁଛା ପଞ୍ଚାୟତ ଯାଇକି ଇନକ୍ୱାରି କରିଛନ୍ତି ଏବଂ କିଛିଟା ସତ୍ୟତା ଅଛି ଏବଂ ସତ୍ୟତା ଅଛି, କିନ୍ତୁ ସେ ଯେଉଁ ଆମର POGF ପେନ୍ସନ୍ ବାଣ୍ଟିଛି ସେ ଗୋଟେ ମାସର ଭାବିକି ଗୋଟେ ମାସର ଦେଇଛି, ଆଉ ବାକି ପେନ୍ସନ୍ ରହିଛି ଆଜ୍ଞା, 15 ତାରିଖରେ ମୁଁ ପେନ୍ସନ୍ କ୍ଲିୟର କରିବି ବୋଲିକି ସେ ଆମକୁ କହିଛି। ପ୍ରଶାସନିକ ସ୍ଥାଣୁତା ଯୋଗୁଁ ଗରିବ ହିତାଧିକାରୀଙ୍କ ଭତ୍ତା ବାରମ୍ବାର ହେଉଛି ହରିଲୁଟ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, News18 ଓଡ଼ିଆ। ଜାଭିୟର ଇନ୍ଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର କଲ୍ଚରାଲ ଫେଷ୍ଟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦ୍ୱିତୀୟ ଦିନରେ ଭଳି କି ଭଳି କଷ୍ଟ୍ୟୁମ୍ରେ ଅନୁଷ୍ଠିତ ହୋଇଥିଲା ଚିତାକର୍ଷକ ଫ୍ୟାସନ୍ ଶୋ। କଷ୍ଟ୍ୟୁମ୍ ଫ୍ୟାସନ୍ ଶୋର ମୁଖ୍ୟ ଆକର୍ଷଣ ଥିଲା। ଜାଭିୟର ଇନ୍ଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱରର କଲ୍ଚରାଲ ଫେଷ୍ଟ ଇନ୍ଷ୍ଟିଚ୍ୟୁଟ୍ କ୍ୟାମ୍ପସ୍ ପରିସରରେ ଆୟୋଜିତ ଫେଷ୍ଟର ଦ୍ୱିତୀୟ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା ଚିତାକର୍ଷକ ଫ୍ୟାସନ୍ ଶୋ। ଭଳି କି ଭଳି କଷ୍ଟ୍ୟୁମ୍ରେ ଛାତ୍ରଛାତ୍ରୀମାନେ ଫ୍ୟାସନ୍ ଶୋରେ ଅଂଶଗ୍ରହଣ କରିଥିଲେ, କିନ୍ତୁ ଖଦି କଷ୍ଟ୍ୟୁମ୍ର ଛାତ୍ରଛାତ୍ରୀମାନେ ର୍ୟାମ୍ପ ଶୋରେ ଚମକିଥିଲେ। ଏହି କାର୍ଯ୍ୟକ୍ରମର ଅଫିସିଆଲ ଫ୍ୟାସନ୍ ପାର୍ଟନର ଥିଲା ଓଡ଼ିଶା ଖଦି ନିଗମ। ୟଙ୍ଗ ଜେନେରେସନ୍ ଭିତରେ ଖଦିର ଆଦୃତି ବହୁତ ବଢ଼ୁଛି ଏବଂ ବିଶେଷ କରିକି ଓଡ଼ିଶାର ଯେଉଁ ନିଜସ୍ୱ ଖଦି, ଓଡ଼ିଶା ସିଲ୍କ, ଓଡ଼ିଶା ଟସର ଏବଂ ତା ସହିତ ଓଡ଼ିଶାର କଟନ, ଆମେ ତା ଦେହରେ ବିଭିନ୍ନ ଡିଜାଇନ୍ ଦେଖେଇଛୁ, ଯେମିତି କୋରାପୁଟର ପ୍ରସିଦ୍ଧ କୋଟପାଟ ଡିଜାଇନ୍ ଯେଉଁଟା ବିଶ୍ୱବିଖ୍ୟାତ, ଯାଜପୁରର ଚକଗୋପାଳପୁର ଦୂତିଚାନ୍ଦଙ୍କ ଗାଁ ଯେଉଁଠିକାର ଟସରକୁ ମଧ୍ୟ ଆଜି ଆମେ ଦେଖେଇଲୁ। ତେଣୁ ବିଭିନ୍ନ ପ୍ରକାର ଜିନିଷକୁ ଏତେ ଆଦୃତ ହେଉଛି ଏବଂ ଗ୍ଲୋବାଲି ଇଣ୍ଟରନ୍ୟାସନାଲି ଏତେ ଲୋକ ତାକୁ ଗ୍ରହଣ କରୁଛନ୍ତି। ଯେଉଁ ଖଦିର ଯେଉଁ କ୍ଲୋଥ୍ସ ଗୁଡ଼ା ପ୍ରେଜେଣ୍ଟ କରାଯାଇଛି ସେଇଟା ଏତେ ସୁନ୍ଦରରେ ପ୍ରେଜେଣ୍ଟ କରାଯାଇଛି, ବିକଜ୍ ଆମର ଯେଉଁ ୱର୍କର୍ସ ମାନେ ଅଛନ୍ତି, ଯେଉଁମାନଙ୍କୁ ଖଦି ବୋର୍ଡ ଫଣ୍ଡିଂ କରୁଛି, ଦେ ସୁଡ୍ ବି ୟୁ ନୋ ଲାଇକ୍ ତାଙ୍କ କ୍ଲୋଥ୍ସ ଗୁଡ଼ା ଯଦି ସମସ୍ତେ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିବେ ଆଣ୍ଡ ସେଇଟା ପ୍ରମୋଟ୍ ହେବ। ଏହି କଲଚରାଲ ଫେଷ୍ଟରେ କମେଡ଼ି ଆଡ୍ଡା, ଚିତ୍ରକଳା, ନାଚ ଗୀତ ସହ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ଶୁକ୍ରବାର ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ XIMB ସମେତ କେତେକ ମ୍ୟାନେଜମେଣ୍ଟ କଲେଜ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଦଳଗତ ଫ୍ୟାସନ୍ ଶୋରେ ଗ୍ଲୋବାଲ ୟୁନିଭର୍ସିଟି ରନର୍ସ ଅପ୍ ହୋଇଥିବା ବେଳେ ଟିମ୍ XIMB ଚାମ୍ପିୟନ ହୋଇଥିଲା। ଆଇ ଥ୍ୟାଙ୍କ ଏଭ୍ରିୱାନ୍ ଫ୍ରମ୍ ଶ୍ରୀ ଶ୍ରୀ ୟୁନିଭର୍ସିଟି, ମାଇ ଟିମ୍ ଆଣ୍ଡ XIMB ଫର୍ ଦିସ୍। ଥ୍ୟାଙ୍କ ୟୁ ସୋ ମଚ୍। ଆଇ ୱୁଡ୍ ଲାଇକ୍ ଟୁ ଥ୍ୟାଙ୍କ ଆୱର ଡିଜାଇନର, ଫର୍ଷ୍ଟ ଅଫ୍ ଅଲ୍ ରାବିଆ ବୁଟିକ୍, ତାପ୍ସି ମହାନ୍ତି ଦାଟ୍ ଇଜ୍, ଶି ହାଡ୍ ଅ ଭେରି ଶର୍ଟ ଟାଇମ୍, ଲାଇକ୍ ଅ 10-day ୱିଣ୍ଡୋ, ଶି ଡିଜାଇନ୍ ଅଲ୍ ଆର କଷ୍ଟ୍ୟୁମ୍ସ। ଆର୍ ଅଲ୍ସୋ ଲାଇକ୍ ଟୁ ଥ୍ୟାଙ୍କ ଆର କୋଡିନେଟର୍ସ ମୌସୁମି, ଆଶୁତୋଷ, ଅଭି ଆଣ୍ଡ ଏଭ୍ରିବଡି, ଆଣ୍ଡ ଥ୍ୟାଙ୍କ ଟୁ ଏଭ୍ରିୱାନ୍ ଫର୍ ଶୋଇଙ୍ଗ ଅପ୍ ଆଣ୍ଡ ଫର୍ ସପୋର୍ଟିଂ ଅସ୍ ଆଣ୍ଡ ଚିୟରିଂ ଅସ୍। ଯଦିଓ ବର୍ତ୍ତମାନ ଖଦି ଗୋଟେ ଟ୍ରେଣ୍ଡକୁ ଆସିଗଲାଣି, ଫ୍ୟାସନ୍କୁ ଆସିଗଲାଣି, କିନ୍ତୁ ତାକୁ ଆଉ ଟିକେ କେମିତି ଗିଅର୍ ଅପ୍ କରାଯିବ ସେଥିପାଇଁ ଆମର ଓଡ଼ିଶା ସରକାରଙ୍କର ଖଦି ଏବଂ ଭିଲେଜ୍ ଇଣ୍ଡଷ୍ଟ୍ରି ଦ୍ୱାରା ଯେଉଁ ପଦକ୍ଷେପ, ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ମୁଁ ଧନ୍ୟବାଦ ଜଣାଇବି ଓଡ଼ିଶା ଖଦି ବୋର୍ଡର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ାଙ୍କୁ, ତାଙ୍କର ଯେଉଁ ଖଦିକୁ ପ୍ରମୋଟ୍ କରିବାର ଯେଉଁ ପ୍ରୟାସ, ଯେଉଁ ଚେଷ୍ଟା, ସେଇଟା ନିଶ୍ଚିତ ଭାବେ ଗୋଟେ ୟଙ୍ଗ ଜେନେରେସନ୍କୁ ଗୋଟେ ସେନ୍ସିଟାଇଜ୍ ନିଶ୍ଚୟ କରିବ। ପ୍ରତିବର୍ଷ ଛାତ୍ରଛାତ୍ରୀମାନେ ଏହିପରି କଲଚରାଲ ଫେଷ୍ଟ ଅନୁଷ୍ଠିତ କରିଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ଶୁଭକାନ୍ତ ପଢିଆରୀ, News18 ଓଡ଼ିଆ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ ଓଡ଼ିଶା ଲିଭିଂ ଲିଜେଣ୍ଡ ଏବଂ ୟୁଥ୍ ଇନ୍ସପିରେସନ୍ ଆୱାର୍ଡ ପ୍ରଦାନ କରାଯାଇଛି। ଦିଶା ଡାଏରୀ ଫାଉଣ୍ଡେସନ୍ ପକ୍ଷରୁ ଦୌଡ଼ରାଣୀ ଦୂତି ଚାନ୍ଦ ସହ ଅଭିନେତ୍ରୀ ଏଲିନା ସାମନ୍ତରାୟ, ବିଜନେସ୍ ଲିଡର ଉଦୟ ଶଙ୍କର ସେଠୀଙ୍କ ଭଳି 30ରୁ ଅଧିକ ବ୍ୟକ୍ତିବିଶେଷ ଓ ସଂଗଠନକୁ ସମ୍ମାନିତ କରାଯାଇଛି।
ହୋଟେଲ କ୍ରାଉନ୍ରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କୃଷି ଶିକ୍ଷା କ୍ରୀଡ଼ା ସିନେମା ସମାଜସେବା ଭଳି ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା ଉତ୍ସବରେ ଯୋଗଦେଇ ସଫଳ ବ୍ୟକ୍ତି ଏବଂ ଅନୁଷ୍ଠାନକୁ ସମ୍ମାନିତ କରିଥିଲେ। ସର୍ବପ୍ରଥମ ତ ଧନ୍ୟବାଦ ଦେବି ଓଡ଼ିଶା ଟିମ୍ ଡାଇରୀ ଟିମ୍କୁ, ଆଉ ଏତେ ବଡ଼ ଲେଜେଣ୍ଡ ଆୱାର୍ଡ଼ ମୋତେ ଦେଲେ ସ୍ପୋର୍ଟସ୍ କାଟାଗୋରୀରେ, ଖାଲି ମୋତେ ନୁହେଁ ମୋ କୋଚ୍କୁ ମଧ୍ୟ ଦିଆଯାଇଛି ନାଗପୁର ରମେଶ ସାର୍ଙ୍କୁ। ଆଉ ଏଇ ଯେଉଁ ଆୱାର୍ଡ଼ ଦେବା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୋଟିଭେଟ୍ କରିଥାଏ ଆଗକୁ ବଢ଼ିବା ପାଇଁ। ଆଉ ସବୁଠୁ ବହୁତ ବଡ଼ କଥା ହେଉଛି କି ଓଡ଼ିଶା ଟିମ୍ ଡାଇରୀ ଯେଉଁ ସବୁ ସେକ୍ଟର୍ର ବ୍ୟକ୍ତିଙ୍କୁ ଦେଉଛି, ଯେଉଁଟାକି ଆଗକୁ ବହୁତ ଉନ୍ନତି ଦିଗରେ। ବିଶ୍ୱକପ୍ ହକି ପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମ୍ୟାଚ୍ର ସବୁ ଟିକେଟ୍ ଅନ୍ଲାଇନ୍ ଯୋଗେ ବିକ୍ରି କରିବାକୁ ଆନ୍ତର୍ଜାତୀୟ ହକି ଫେଡେରେସନ୍ ନିଷ୍ପତ୍ତି ନେଇଛି। ମ୍ୟାଚ୍ ଆରମ୍ଭ 48 ଘଣ୍ଟା ପୂର୍ବରୁ ଟିକେଟ୍ ଅନ୍ଲାଇନ୍ ଯୋଗେ ବିକ୍ରି କରାଯିବ। ଆସନ୍ତା ସପ୍ତାହରୁ ଟିକେଟ୍ ବିକ୍ରି ଆରମ୍ଭ ହେବ। କଳିଙ୍ଗ ଷ୍ଟାଡିୟମ୍ ପାଇଁ 10,500 ଟିକେଟ୍ ବିକ୍ରି କରାଯିବ। ସେହିପରି ବାରବାଟୀ ଷ୍ଟାଡିୟମ୍ ପାଇଁ 30,000-35,000 ଟିକେଟ୍ ବିକ୍ରି କରାଯିବ। ମ୍ୟାଚ୍ର ଉଦ୍ଘାଟନ ଉତ୍ସବ 2 ଦିନ ଧରି କରାଯିବ। ଆସନ୍ତା 27 ତାରିଖରେ କଳିଙ୍ଗ ଷ୍ଟାଡିୟମ୍ରେ ହକି ମହାକୁମ୍ଭର ଉଦ୍ଘାଟନୀ ପର୍ବ ଅନୁଷ୍ଠିତ ହେବ। ଆଉ ଯୋଗଦେବେ ବଲିଉଡ୍ ସୁପରଷ୍ଟାର ଶାହରୁଖ ଖାନ୍। ସେହିପରି 28 ତାରିଖରେ ବିଶ୍ୱକପ୍ ପ୍ରମୋସନ୍ ପାଇଁ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ବିଶିଷ୍ଟ ସଙ୍ଗୀତକାର ଏଆର୍ ରେହମାନ। ହକି ବିଶ୍ୱକପ୍ର ପ୍ରସାରଣ ପାଇଁ ଭୁବନେଶ୍ୱରରୁ ସବୁ ପ୍ରବେଶ ପଥରେ ଲାଗିବ ଏଲ୍ଇଡି। ବିଶେଷ କରି କିଟ୍ ପଡ଼ିଆ, ବରମୁଣ୍ଡା ପଡ଼ିଆ ଏବଂ ବିଜେପି ନଗରରେ ଏଲ୍ଇଡି ଲାଗିବାକୁ ସ୍ଥିର କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପ୍ରାଥମିକ ସ୍ତରରେ ଜନତା ମଇଦାନରେ ଗାଡ଼ି ମୋଟର ରଖିବାକୁ ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ପଡ଼ିଲେ କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଅଧିକ ସଂଖ୍ୟକ ଗାଡ଼ିଗୁଡ଼ିକୁ ପାର୍କିଂ କରାଯିବ। ପାର୍କିଂର ପ୍ଲେସ୍ ରଖାହୋଇଛି ଜନତା ମଇଦାନକୁ, ସେଠୁ ସଟଲ୍ ସର୍ଭିସ୍ ଦିଆଯିବ ଷ୍ଟାଡିୟମ୍କୁ ଏବଂ ଅନ୍ୟ ଜାଗାକୁ ଯେଉଁଠି ବି ଇଭେଣ୍ଟମାନ ସବୁ ହେବ। ଏବଂ ସିଟିର ବଡ଼ ବଡ଼ ଜାଗାରେ ଯେମିତି କିଟ୍ରେ, ବରମୁଣ୍ଡାରେ, ବିଜେପି ନଗର, ଯେଉଁଗୁଡ଼ା ସବୁ ଭୁବନେଶ୍ୱର ଏଣ୍ଟ୍ରି ପଏଣ୍ଟରେ, ସେଠି ସବୁ ବଡ଼ ବଡ଼ ପଡ଼ିଆରେ ସେଠି ବଡ଼ ବଡ଼ ଏଲ୍ଇଡ଼ି ମାନ ଲାଗି ସେଠି ମ୍ୟାଚ୍ର ଲାଇଭ୍ ଟେଲିକାଷ୍ଟ ଏବଂ ସେ ଫଙ୍କସନ୍ର ଯାହା ବି ରହିବ ସବୁ ଲାଇଭ୍ ଟେଲିକାଷ୍ଟ କରାଯିବ। ଆଇ ଥିଙ୍କ ୱାର୍ଲଡ କପ୍ କେ ଲିଏ ହମ୍ ଏକଦମ ତୟାର ହେଁ। ଅବ ତୋ ୱାର୍ଲଡ କପ୍ ଶୁରୁ ହୋନେ କି ଦେର ହେଁ। ଆଇ ଥିଙ୍କ ଦ ଷ୍ଟେଡିୟମ୍ ଏଭ୍ରିଥିଙ୍ଗ ଇଜ୍ ରେଡି, ପୁରା ତୟାର ହେଁ ଏକଦମ। କଲ ସୁବେ ବି ମ୍ୟାଚ୍ କରନା ଚାହେଁ ତୋ ହୋ ସକତି ହେଁ। ଅଭି ହମ୍ କ୍ୟୋଁକି ଟିକ୍ଟକ୍ କି ଡିମାଣ୍ଡ ଜ୍ୟାଦା ହେଁ, ତୋ ଇସ୍ ଫଙ୍କସନ୍ କୋ ହମନେ 2 ଦିନ ମେଁ ଡିଭାଇଡ଼ କର ଦିଆ। 27th କୋ ତୋ ୟେ ହୋ ରହା ହେଁ କଲିଙ୍ଗା ଷ୍ଟେଡିୟମ୍ ମେଁ, କ୍ୟୋଁକି ୱହାଁ ଏକ ସାଇଡ଼ ସ୍ଟେଜ ବନନା ହେଁ, ତୋ ଥୋଡ଼ା ସିଟ୍ କିଲ୍ ହୋନେ ସେ ଅବାଉଟ 10,500 ଟିକେଟ୍ ହୋଗି ଉସ୍ ଦିନ କେ ଲିଏ। और नेक्स्ट डे 28th को यही शो ए आर रहमान और सब लोग उधर बारावती स्टेडियम कटक में करेंगे, जहाँ पे भी स्टेज बनने की वजह से थोड़ा सीट किल से अबाउट 30,000-35,000 टिकट्स होंगी, जो सारी ऑनलाइन सेल कमिंग वीक में शुरू हो जाएंगे। हार्ट बीट फॉर हॉकी उठिबो पड़िबो ट्विन सिटी। हॉकी सहित आट्राक्शन हेबो उद्घाटन उत्सव। 28 कटक बारावती स्टेडियम रे ओस्कर अवार्ड विनर ए आर रहमान एवं तांको ग्रुप संगीत परिवेशन करिवे। एने रहमान भी बेस उत्साहित। ଏହା ପୂର୍ବରୁ ଷ୍ଟାଡିୟମ୍ ଯାଇ ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ପୋଲିସ କମିଶନର ସତ୍ୟଜିତ ମହାନ୍ତି ଓ ଅନ୍ୟ ବରିଷ୍ଠ ଅଧିକାରୀ। ରେହମାନଙ୍କ ଶୋ ପାଇଁ ବାରବାଟୀରେ 30,000 ଦର୍ଶକଙ୍କର ବସି ଦେଖିବାର ବ୍ୟବସ୍ଥା କରାଯାଇଛି। କେବଳ ରେହମାନ ଶୋ ପାଇଁ ସ୍ୱତନ୍ତ୍ର ଭାବରେ ଷ୍ଟାଡିୟମ୍ରେ ନିୟୋଜିତ ହେବେ କମିଶନରେଟ୍ ପୋଲିସର ଫୋର୍ସ। ଏଆର୍ ରେହମାନ ଶୋ ଦେଖିବା ପାଇଁ କରାଯିବ ଟିକେଟ୍ ବ୍ୟବସ୍ଥା। ଏନେଇ ବିଧିବଦ୍ଧ ଭାବରେ କୌଣସି ସୂଚନା ଦିଆଯାଇନଥିବା ବେଳେ ଟିକେଟ୍ଗୁଡ଼ିକର ମୂଲ୍ୟ 100 ରୁ 500 ପର୍ଯ୍ୟନ୍ତ ରଖାଯାଇପାରେ। ଟିକିଏ ଅଧିକା ଚ୍ୟାଲେଞ୍ଜ ରହିବ, କାରଣ ବାଲିଯାତ୍ରା ଚାଲିଥିବ ମଧ୍ୟ, ତେଣୁ ବାଲିଯାତ୍ରା ଚାଲିଥିବା ସମୟରେ ଏଠିକି ଯେଉଁମାନେ ଆସିବେ ଟିକେଟ୍ ବା ଦର୍ଶକ ମାନେ ଆସିବେ, ତାଙ୍କୁ କିପରି ଭାବରେ ଶୃଙ୍ଖଳିତ ଭାବରେ ବିଭିନ୍ନ ତାଙ୍କର ଯେଉଁ ଏନକ୍ଲୋଜର୍କୁ ନେଇ ହେବ, ତା ପ୍ରତି ଆମକୁ ଟିକିଏ ଅଧିକା ମଧ୍ୟ ପୋଲିସ ବନ୍ଦୋବସ୍ତ କରିବାକୁ ପଡ଼ିବ। ସିକ୍ୟୁରିଟିକୁ ଆମେ ଗୁରୁତ୍ୱ ଦେଇଛୁ, ସେଇ ତାକୁ ଆଖି ଆଗରେ ରଖିକି ହିଁ ଆମର ସବୁ ପ୍ରସ୍ତୁତି କାର୍ଯ୍ୟ ବହୁତ ଦିନ ହେଲା ଚାଲିଛି, ସେଇଟା ଆମେ ତା ଉପରେ ଆମର ପୁରା ନଜର ରଖିଛୁ।